ये ହେଉଛନ୍ତି ବ୍ରହ୍ମପୁର ସହରର ଚରଣ ସ୍ୱାଇଁ ବୟସ 60 ବର୍ଷ ଟପିଲାଣି ଚରଣ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ଦୁଇ ଗଡ଼ ଅଚଳ ଦୁଇ ହାତ ବି ଦିନକୁ ଦିନ ଅଚଳ ହେବାକୁ ଲାଗିଲାଣି ସବୁଠୁ ହୃଦୟ ବିଦାରକ କଥା ହେଉଛି ଚରଣଙ୍କ ନିକଟରେ କେହି ସାହା ଭରସା ନାହାନ୍ତି ପରିବାର କହିଲେ ସେ ଏକା ବ୍ରହ୍ମପୁର ସହରରେ ଝାଟିମାଟି କୁଡ଼ିଆଟେ ଭାଗ୍ୟରେ ଜୁଟିଲାଣି ଖୋଲା ଆକାଶ ତଳେ ବିତୁଛି ତାଙ୍କ ଜୀବନ ସରକାରୀ ଯୋଜନାରେ ସାମିଲ କରିବାକୁ କହି କହି ଥକିଗଲେଣି ସେ ବହୁ ବର୍ଷ ପୂର୍ବେ ଯେଉଁ ସାଇକେଲ ଖଣ୍ଡକ ମିଳିଥିଲା ତାହା ବର୍ତ୍ତମାନ ଭାଙ୍ଗିଗଲାଣି ସରକାରୀ ଯୋଜନା କହିଲେ ମାତ୍ର 700 ଟଙ୍କା ଭତ୍ତା ହିଁ ମିଳୁଛି ସେହିପରି କଣ୍ଟା ବାଞ୍ଚିରେ ଜଣେ ଦିବ୍ୟାଙ୍ଗଙ୍କ ଉପରେ ଦାଉ ସାଧିଥିଲା ପ୍ରଶାସନ ବୁଲଡୋଜର ଲଗାଇ ଦିବ୍ୟାଙ୍ଗ ରୂପଲ ମାଖିଜାଙ୍କ ଦୋକାନ ଘରକୁ ଭାଙ୍ଗି ଦେଇଥିଲେ ନିଜେ ଟିଟିଲାଗଡ଼ ଉପଜିଲ୍ଲାପାଳ ଏବେ ଯାଏଁ ଉପଜିଲ୍ଲାପାଳ ଉମେଶ ଉପାଧ୍ୟାୟଙ୍କ ନାଁରେ ଅପରାଧିକ ମାମଲା ରୁଜୁ ହୋଇଥିଲେ ମଧ୍ୟ ହୋଇନି କୌଣସି କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଟିକେ ଭଲ ଥିଲି ଆଉ ଏବେ ପୁରା ପଙ୍ଗୁ କୌଣସି ଏ ହାତ ବିଲକୁଲ ଚାଲୁନି ଗୋଡ଼ ବି ଦୁଇଟା ଜାଗା ଚାଲୁନି ଆଉ ଏମିତି ଅସୁବିଧାରେ ଅଛି ଗାଡ଼ି ବି ଚଲେଇ ପାରୁନି ଆଉ ଏ ଗାଡ଼ି ବି ଭାଙ୍ଗିକି ରହିଛି ଦିନକୁ ଦିନ କ'ଣ ଅସୁବିଧା ହେଉଛି ହାତ ଝିମା ଖାଉଛି ଆଉ କିଛି କାମ କରୁନି କିଛି ନା କହୁଛି ସବୁ ଦେଖିକିରି ଯାଉଛି ଯଦି ହଁ ହଁ ଦେଖିବା ମୁଁ କହିବି କରିବି ଏତେ ସବୁ କହୁଛି मेरे पिताजी चाहते थे कि मैं एक हैंडीकैप बच्ची हूँ तो मैं उसको अपने पैर में खड़े करना चाहता हूँ बस इसीलिए उन्होंने मुझे वहाँ पर एक शॉप करके दी थी कि मैं अपना रोज़गार चला सकूँ और मैं वहाँ पर अपना देख रेख कर सकूँ बस इसीलिए मेरे पिताजी ने मुझे वहाँ पर रोज़गार करने के लिए जगह दी थी और उन्होंने उसे तोड़ फोड़ कर दी तथ्य कहूँ देश में सबुठ अधिक दिव्यांग रोचारे राज्य में सहरांचल अपेक्षा ग्रामांचल दिव्यांगों संख्या जथेष अधिक ମହିଳାଙ୍କ ତୁଳନାରେ ରାଜ୍ୟରେ ପୁରୁଷ ଦିବ୍ୟାଙ୍ଗଙ୍କ ସଂଖ୍ୟା ଅଧିକ ଦିବ୍ୟାଙ୍ଗଙ୍କ ପ୍ରକାରଭେଦ ଅନୁସାରେ ସେ ଚାଲିବାରେ ଅକ୍ଷମତା ହେଉ କିମ୍ବା ଦୃଷ୍ଟିବାଧିକ ଅବା ମୁକ ପଦୀର ସବୁଥିରେ ପ୍ରଥମ 5 ରାଜ୍ୟ ଭିତରେ ରହିଛି ଓଡ଼ିଶା ଦୁର୍ଭାଗ୍ୟର କଥା 14% ଦିବ୍ୟାଙ୍ଗ କୌଣସି ପ୍ରକାର ଚିକିତ୍ସା ହେଉନାହାନ୍ତି ଏହାର କାରଣ ହେଲା ଏମାନଙ୍କ ଭିତରୁ ଅଧାରୁ ଅଧିକ ଚିକିତ୍ସା ଖର୍ଚ୍ଚ ଉଠାଇବାରେ ଅକ୍ଷମ ଆଉ ଏମାନଙ୍କ ମଧ୍ୟରେ ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ ସଂଖ୍ୟା ସବୁଠାରୁ ଅଧିକ ସେମାନଙ୍କ ବିଶ୍ୱାସ ଯେ ଏଥିପାଇଁ ଚିକିତ୍ସାର କୌଣସି ଆବଶ୍ୟକତା ନାହିଁ ତଥ୍ୟ କହୁଛି ଦିବ୍ୟାଙ୍ଗଙ୍କ ମଧ୍ୟରୁ ଅଧା ଲୋକ ନିରକ୍ଷର ସାକ୍ଷରତା ହାର ଦେଖିଲେ ପୁରୁଷ ଓ ମହିଳାଙ୍କ ଭିତରେ ଥିବା ବ୍ୟବଧାନ 25% ଯେତେବେଳେ କି ଜାତୀୟ ହାର ରହିଛି 22% ଏହି ବ୍ୟବଧାନ ରାଜ୍ୟର ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ସବୁଠାରୁ ଅଧିକ ରାଜ୍ୟରେ ଦିବ୍ୟାଙ୍ଗଙ୍କ ଦୁଃଖ କାହିଁକି ଶୁଣୁନାହାନ୍ତି ସରକାର କାହିଁକି ଦିବ୍ୟାଙ୍ଗଙ୍କ ଲାଗି ବିମୁଖ ରାଜ୍ୟ ସରକାର କାହିଁକି ରାଜ୍ୟରେ ବଢ଼ୁଛି ଦିବ୍ୟାଙ୍ଗଙ୍କ ସଂଖ୍ୟା ସେମାନଙ୍କ ଚିକିତ୍ସା ଓ ସୁରକ୍ଷା ଦାୟିତ୍ୱ ସରକାରଙ୍କ ନୁହେଁ କି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍